ତ ଲୋକମାନଙ୍କ ଯଦି ମୋତେ ବଡ଼ କରି ଆସେନି ମୁଁ ଛୋଟ ଛୋଟ କରିବି ତାପରେ ଆମେ ଆସି ଫାଇନାଲି ବାର ସପରେ ପହଞ୍ଚି ଯାଇଛୁ ତ କେତେ ଚଢ଼େଇ ମୋ ପଛରେ ଅଛନ୍ତି ଯେଉଁ ଦେଖନ୍ତୁ ଏ ଜାଭା ଚଢ଼େଇ ଆଉ ଇଏ ଆମର ବି ଫିଞ୍ଚ ଆଉ ଏଠି ଆମର ବଜିଜୀ ଅଛନ୍ତି କିନ୍ତୁ ଛୁଆ ଛୁଆ ଚାରିଟା ଅଛନ୍ତି ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ବ୍ଲଗ୍ ତ ଫ୍ରେଣ୍ଡସ୍ ବର୍ତ୍ତମାନ ବାଜିଯାଇଛି 11:30 ତ ଆମେ ଟିକିଏ ବାହାରିଛୁ ଲୋପାମୁଦ୍ରାଙ୍କର ମୋର ଟିକିଏ ବାଟ ସପ୍ ଯାଉଛୁ ଆମର ଚଢ଼େଇଙ୍କର ଦାନା ଆଣିବା ପାଇଁ ଦାନା ତ ବହୁତ ଦିନ ହେଲା ସରିଗଲାଣି ଆପଣମାନେ ଜାଣିଥିବେ ତ ଚାଲନ୍ତୁ ଡେରି ନକରି ଶୀଘ୍ର ଯିବା ଆମେ ଆଉ ବାଟସପ୍ରୁ ନେଇକି ପଳେଇ ଆସିବା ଆଗେ ଯିବା ତା'ପରେ ବାଟସପ୍ରେ ଦେଖା ହେବ ତ ଚାଲନ୍ତୁ ଯିବା ତ ଆମେ ତା ଭିତରକୁ ଯାଇପାରିବୁନି କାହିଁକିନା ବହୁତ ଭିଡ଼ ଆପଣମାନେ ଦେଖିପାରୁଥିବେ ତ ଦେଖିବା ମନ୍ଦିର ବହୁତ ସୁନ୍ଦର ଦେଖାହଉଛି ଫ୍ରେଣ୍ଡସ୍ ଆମେ ଆସି ଫାଇନାଲି ବାଟସପ୍ରେ ପହଞ୍ଚି ଯାଇଛୁ ଏବେ ତ ଚାଲନ୍ତୁ ଭିତରକୁ ଯିବା ଆଉ ଦାନା ନେଇକି ଆସିବା ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ଚଢ଼େଇ ମୋ ପଛରେ ଅଛନ୍ତି ତ ଚାଲନ୍ତୁ ଯିବା ଭିତରକୁ ଆଉ ଦାନା ନେଇ ଆସିବା ତ ଫ୍ରେଣ୍ଡସ୍ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ବାଟସପ୍ରେ ତ ଦେଖନ୍ତୁ କେତେ ଚଢ଼େଇ ଅଛନ୍ତି ଏଠି ଏଇଟା ଫିଞ୍ଚ ଚଢ଼େଇ ସବୁ ଆଧାରରେ ଅଛନ୍ତି ଏଇଟା ହେଉଛନ୍ତି ଜାଭା ଫ୍ରେଣ୍ଡସ୍ ଦେଖନ୍ତୁ ଏ ଜାଭା ଚଢ଼େଇ ଆଉ ଇଏ ଆମର ବି ଫିଞ୍ଚ ଆଉ ଏଠି ଆମର ବଜିଜୀ ଅଛନ୍ତି କିନ୍ତୁ ଛୁଆ ଛୁଆ ଚାରିଟା ଅଛନ୍ତି ବହୁତ ଛୋଟ ଛୋଟ ଆଉ ଏ ତଳେ ଲବାଡ଼ ଅଛନ୍ତି ଆମର ବି ଅଛନ୍ତି ତଳେ ତିନିଟା ଖଣ୍ଡେ ବଜିଜୀ ଅଛନ୍ତି ଆଉ ଏଠି ମଧ୍ୟ ଲବାଡ଼ ଅଛନ୍ତି କଲରଫୁଲ୍ ଲବାଡ଼ ବହୁତ ଖାସ୍ ଲାଗୁଛନ୍ତି ଏମାନେ ଆଜି ଫ୍ରେଣ୍ଡସ୍ ଦେଖନ୍ତୁ ଏପଟରୁ ମୁଁ ଭ୍ୟୁଟା ଦେଖାଇ ଦେଉଛି ଏଠି ଏମାନେ ଅଛନ୍ତି କେଉଁଟା ଆମେ ତ ଦାନା ଆଣିବାକୁ ଆସିଛୁ ଦେଖନ୍ତୁ କେତେ ପ୍ରକାର ଦାନା ଅଛି ଆମେ ବି ଜାଣିନଥିଲୁ ଏ ବିଷୟରେ ବହୁତ ଜିନିଷ ବି ବୁଝିଲୁ ତାଙ୍କଠାରୁ ଆଉ ଆକୁ କ'ଣ କହନ୍ତି କୁସୁର ନା କ'ଣ କ'ଣ କହନ୍ତି ଅଧ କେଜି ଅଧ କେଜି ଆଧରୁ 250 ଆଉ ସେଥିରୁ କିଲେ ଆଉ ବହୁତ ପ୍ରକାର ଦାନା ଅଛି ଆଜି ତ ବେଶୀ ନେଇ ହେବନି ତ ନବା ଆସିକି ପରେ କେତେବେଳେ ଆହୁରି ବହୁତ ଜିନିଷ ଅଛି ଲବାଡ଼ଙ୍କର ବର୍ଷା ଆସିଯାଇଛି ମୁଁ ଜାଣିନଥିଲି ନହେଲେ ଆସିକି ନେଇଥାନ୍ତି ଏଠି ମାଠିଆ ବି ଥୁଆ ହେଇଛି ବଜିଜ କର ଏଇଟା ଗୋଟେ ଫିଲ୍ଟରଟା ବହୁତ ସାରା ଜିନିଷ ଏଠି ଅଛି ରଖିଛନ୍ତି ଆଗ ଅପେକ୍ଷା ବହୁତ ଜିନିଷ ଆସିଯାଇଛି କିଣାକିଣି କାମ ସରିଗଲାଣି ବାସ୍ କିନ୍ତୁ ଅପେକ୍ଷା ଖାଲି ସେ ପ୍ୟାକିଂ କରିବି ତ ପ୍ୟାକିଂ କଲାପରେ ଖାଇଛୁ ରହୁଛନ୍ତି କାରଣ ଆଜି ପ୍ରବଳ ଦେଇଛି ଆମକୁ ଦେଇଦେଲେ ଦାନା ହେରିକା ପ୍ୟାକିଂ ହେବ ତାକୁ ନେଇକି ଘରକୁ ସିଧା ଖାଲି ପୁରା ବ୍ୟସ୍ତ ଦୋକାନ ପୁରା ମୁଁ ଫୋନ୍ କରିକି ଆସିଲି କାଳେ ବନ୍ଦ ଥିବ ଦୋକାନରେ ଫୋନ୍ କରି ଆସିଲି କିନ୍ତୁ ଦୋକାନ ଦେଖିଲା ବେଳକୁ ଭିଡ଼ ଅଛି ଆଉ କେତେ ସମୟ ବ୍ୟାସ ଲାଗିବ ତାହେଲେ ପ୍ୟାକ୍ କରିଦେବି ତାପରେ ସିଧା କରିବି ଫ୍ରେଣ୍ଡସ୍ ଆମେ ତାପରେ ଦାନା କିଣି ସାରିଲେଣି ଦୋକାନରେ କାମ ସରିଗଲା ବାସ୍ ତ ଏବେ ଚାଲନ୍ତୁ ଟିକିଏ ସିଧା କରିବୁ ତ ଚଢ଼େଇମାନଙ୍କୁ ଛାଡ଼ି ଯିବାକୁ ଇଚ୍ଛା ନାହିଁ କିନ୍ତୁ ଯିବାକୁ ପଡ଼ୁଛି ତ ଚାଲନ୍ତୁ ଯିବା ଖରା ବି ଜୋର ହେଇଛି ତ ସିଧା ଘରେ ଯାଇ ଦେଖା ହେବ ନାଇଁ ତାଙ୍କର କ'ଣ ରିଙ୍ଗ ଅଛି ଆଖିରେ ରିଙ୍ଗ ବାଲା ନୁହେଁ ହଁ ତା ଆଖି ଦେଖୁନୁ ପୁରା ଗୋଲିଆ ଗୋଲିଆ ହେଇ ଧଳାର ତା ଭିତରେ କଳା ହେଇଛି ଆମର ଏମିତିଆ ଅଛନ୍ତି ଏଇ ଏମିତିଆ ସେମିତିଆ ନା ସବୁ ସଫା ଚାଲିଛି ଏବେ ଦିନ ଗୁଡ଼ାକ ତ କାହିଁକିନା ସେ ମାଟି ପାତ୍ରର ନା ସବୁ ଅସ୍ନା କରିଦେଇଛନ୍ତି ତାକୁ ସବୁ ସଫା ହେଇଯିବ ସଫା ହେଲା ପରେ ହେଇ ସମସ୍ତେ ପୁରା ସାଙ୍ଗ ହେଇକି ଖାଇବାକୁ ବସିଗଲେ ପୁରା ସାଙ୍ଗ ହେଇକି ପୁରା ଖାଇବାକୁ ବସିଛନ୍ତି କ'ଣ କିରେ ମାନେ ଭାରି ଜୋରରେ ତାଙ୍କ ଭୋକ ପୁରା ଏକା ସାଙ୍ଗରେ ପାଞ୍ଚ ଜଣ ଏତେ ଜୋର ଭୋକ ତାଙ୍କୁ ତ ଏବେ ବଜିଜକୁ ଖାଇବାକୁ ଦିଆହେବ ଭାଇ ସେଇଟା ଧୁଆ ହେଇକି ପଳେଇ ଆସିଲା ଆଉ ତା ଦେହରେ ଏବେ ଦାନା ହେରିକା ହେଇ ସବୁ ଦେଖିବା ତାକୁ ସେ ଖାଇବେନି କ'ଣ ଏ କୁସୁମ କୁସୁମ କ'ଣ କୁସୁମ ଫୁଲ ଯେଉଁ ମଞ୍ଜି ଥାଏ କୁସୁମ ଫୁଲରେ ମଞ୍ଜି ନା ସେ ଆଉ କ'ଣ
କୁସୁମ ହେଉଛି ବା ତାପରେ ବଜିସ୍କୁ ଦିଆହବ ତ ସେମାନେ ବି ପୁରା ଦୌଡ଼ି ଆସିବେ ଏଇନା ଖାଇବା ପାଇଁ ଅଧାଡ଼ିଆରେ ରହିଲା ହଁ ହଲୁଛି ବା ଦିଆ ହଉ ସେମାନେ ଖାଇବାକୁ ପଳାଇ ଜଣାପଡ଼ୁଛି ତମେ ଦେଖିପାରିବ ମୋତେ ଦେଖାଯାଉନି କାଲି ଯାଇକି ହେଇଯିବ ଦେଖିଲା ସେ ଦେଖିଲା ଗଲା ଇଏ ଏଠି ବସିକି କମ୍ପ୍ୟୁଟର ଖେଞ୍ଚୁଛନ୍ତି ନିଜେ ଭିଡ଼ିବ ନିଜେ ବସିକି ଦେଖୁଛନ୍ତି କମ୍ପ୍ୟୁଟରରେ ସେ ଆଜି ମୋ ଉପରେ ଟିକେ ରାଗି ଯାଇଛନ୍ତି ସେଇ ସକାଶେ ମୋ ସହିତ କଥା ହେଉନାହାନ୍ତି ମୁଁ ରାଗିବା କଥା ହେଲେ କିନ୍ତୁ ସିଏ ରାଗିଛନ୍ତି କି ଯୁଗ ହେଲା ରେ ଭାଇ ନାଇଁ କି ହଁ ନା ନାଇଁ ପୁରା ଗୁମସୁମ ରହି କହୁଛି ହଁ ନ କଥା ହେବ ମୁଁ ଯାଉଛି ବୋଉ ଏବେ ଏଠି ବସିଲେଣି ମୁଢ଼ି ମୁହାଁ କରିବା ପାଇଁ ତ ବୋଉ ମୁଢ଼ି ମୁହାଁ କେମିତି କରିବି ମୋତେ ତ ଆସେନି ସେମିତି ତ ଦେଖିବା ସେ କେମିତି କରୁଛନ୍ତି ତାଙ୍କଠାରୁ ଆଜି ଶିଖିବି ଦୁନିଆ ମୁହାଁ ହଉ 20 ଟଙ୍କାରେ ମୁଢ଼ି ହେଇନି ଆଉ ସେ ଗୁଡ଼ ଏବେ ପଡ଼ିଗଲା ତ ସିଏ ପୁରା ଫୁଟୁଛି କପ୍ କପ୍ ତା ଦେହରେ ମରିଚ ଖୁଚ ପକେଇ ମରିଚ ଗୁଣ୍ଡ ହେରିକା ପଡ଼ିବ ତ ଏହି ମରିଚ ଗୁଣ୍ଡ ଏବେ ପାଗ ହେଲା ଏଇଟା ଭଲ ଗୁଡ଼ଟା ନାଇଁ ପଡ଼ିକି ତାକୁ ଘଣ୍ଟା ହେବ ସେବେ ଘଣ୍ଟା ହେଲା ଧରିଥାନ୍ତି ତାପରେ ହାତରେ ଥଣ୍ଡା ହେଇଗଲା ପରେ ବଳି ଦିଆଯିବ ଆଉ ଘଣ୍ଟା ହେବ ଏଇଟା ଘଣ୍ଟା ହେବ ତାପରେ ଦେଖନ୍ତୁ କେତେ କେମିତି ଦେଖାଯାଉଛି ବଳା ଚାଲିଲା ବୋହୁ ଶାଶୁ ମିଶି ବଳିଲେ ମାନେ ବୋହୁ ଆଉ ଲୋପା ମଧ୍ୟ ଏଇ ଗୋଲ ଗୋଲ ଏଇଠି ଥୁଆ ହେଲା ଭାଇ ଗୋଲ ହେଇଛି ତାପରେ ମୋର ଗୋଲ ହେଇଛି ସେଇଟା କିନ୍ତୁ ଛୋଟ ହେଇଛି ସେଇଟା ବୋହୁ ଭଳିଆ ହେଇଛି ସେଇଟା ଶାଶୁ ଭଳିଆ ହେଇଛି ବଳାଟା ନା ବୋଉ ହେଇ ବୋଉ କହୁଛନ୍ତି ଟିକେ ବଡ଼ କର ବୋଲି ତ ଲୋକ ମନ୍ତ୍ର କହୁଛନ୍ତି ମୋତେ ଏତେ ବଡ଼ କରି ଆସେନି ମୁଁ ଛୋଟ ଛୋଟ କରିବି ହାତ ପଡ଼ିଯାଇଯିବ ତ ଫ୍ରେଣ୍ଡସ୍ ଫାଇନାଲି କମ୍ପ୍ଲିଟ୍ ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି ତ ଫ୍ରେଣ୍ଡସ୍ ଆମର ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି ମୁଢ଼ିମୁହାଁ ତ ବହୁ ପ୍ରସ୍ତୁତ କରିସାରିଲେଣି ଆଉ ଲୋକ ମନ୍ତ୍ର ବି ମିଶିକି ଦୁଇ ଜଣ ମିଶିକି ହେଇ ସାଙ୍ଗେ ସାଙ୍ଗେ ଭିତରେ ତାକୁ କ'ଣ କହୁଛି ବଳିବାକୁ ଯାଏ ନା କ'ଣ ତ ବଳିଦେଲେ ସାଙ୍ଗେ ସାଙ୍ଗେ ତ ଏଇ ଆଉ ଗୋଟିଏ ଥରରେ କମ୍ପ୍ଲିଟ୍ ହେଇଯିବ କିନ୍ତୁ ବଡ଼ ଛୋଟ ଟିକେ ହେଇଗଲା ଆଉ ଏଇ ଆଉ ବୋଉ ଟିକେ ବଡ଼ ସାଇଜ୍ର କଲେ ଆଉ ଲୋପା ମନ୍ଦିର ଟିକେ ଛୋଟ ସାଇଜ୍ ତ ସେଗୁଡ଼ା ହେଉଛି ବୋଉଙ୍କର ଆଉ ବାପାଙ୍କର ଏଇଟା ହେଉଛି ମୋର ଏ ଯେଉଁ ମୋର ମାନେ ଲୋପା ମନ୍ଦିରଙ୍କର ଲୋପା ମନ୍ଦିର କହୁଛନ୍ତି ଏଇଟା ଆପଣମାନଙ୍କର ତ ଆମ ଘରେ ତ ଏମିତି ମୁଢ଼ିମା ପ୍ରସ୍ତୁତ ହେଉଛି ଆପଣମାନଙ୍କ ଘରେ କେମିତି ସବୁ ପ୍ରସ୍ତୁତ ହୁଏ ଆମକୁ କମେଣ୍ଟରେ ଜଣାଇବେ ତ ଫ୍ରେଣ୍ଡସ୍ ମୁଢ଼ିମା ତ କମ୍ପ୍ଲିଟ୍ ହେଇଗଲା ଏବେ ପ୍ରସ୍ତୁତ ହେଇଯାଇଛି ବୋଉ ପୁରା ବ୍ୟସ୍ତ ହେଇ ତ ମୁଢ଼ିମା ଆମର ପ୍ରସ୍ତୁତ ହେଇଗଲା